ଖେଳ ହେଲା ବନ୍ଦ, ଖେଳାଳି ହେଲେ ଆହତ। ମ୍ୟାଚ୍ ମଝିରେ ଖେଳକୁ ରୋକିବାକୁ ବାଧ୍ୟ କଲା ବିସିସିଆଇ। ଏମିତି କାହିଁକି ଏତେ ବଡ଼ ପଦକ୍ଷେପ ନେଲା ବିସିସିଆଇ? ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍କୁ କାହିଁକି ମଝିରେ ବନ୍ଦ କଲା ବିସିସିଆଇ? ପାକିସ୍ତାନକୁ ଡରି ନା ଏହା ପଛରେ କାରଣ କ'ଣ? ପାକିସ୍ତାନର ପରମାଣୁ ବମ୍କୁ ଦେଖି ଭାରତ ଡରିଗଲା। ଭାରତର ଲାଗୁଛି ପରମାଣୁ ବମ୍ ନାହିଁ। ତେଣୁ ଗତକାଲି ପଞ୍ଜାବ ଏବଂ ଦିଲ୍ଲୀର ମ୍ୟାଚ୍ ରୋକିବାକୁ ଅନୁମତି ଦେଲେ ବିସିସିଆଇ। ଏହି ବର୍ଷା ବାଧାପ୍ରାପ୍ତ ମ୍ୟାଚ୍ 10 ଓଭର ଖେଳ ହେବା ପରେ ବନ୍ଦ ହେଲା। ପଞ୍ଜାବ କିଙ୍ଗ୍ସ ଦଳ ପ୍ରଥମେ ବ୍ୟାଟିଂ କରିଥିଲେ ଏବଂ 10 ଓଭର ଗୋଟିଏ ବଲ୍ ଖେଳି ଗୋଟିଏ ୱିକେଟ୍ ହରାଇ ବିଶାଳ 122 ରନ୍ କରିଥିଲା। ଏହାପରେ ପାକିସ୍ତାନର ମିସାଇଲକୁ ଦେଖି ଡରରେ କମ୍ପିଲା ବିସିସିଆଇ ଏବଂ ଶେଷରେ ଏହି ମ୍ୟାଚ୍କୁ ବନ୍ଦ କରିଦେଲା। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଟାଟା IPL 2025ର 18ତମ ସିଜନ୍ ଭାରତରେ ଖେଳାଯାଉଥିବା ବେଳେ ଗତକାଲି ହିମାଚଳ ପ୍ରଦେଶର ଧର୍ମଶାଳା ଷ୍ଟାଡିୟମରେ ପଞ୍ଜାବ କିଙ୍ଗ୍ସ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ପଞ୍ଜାବ କିଙ୍ଗ୍ସ ଦଳର ଅଧିନାୟକ ଶ୍ରେୟାସ ଆୟର ପ୍ରଥମ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଅଥଚ ଏହି ମ୍ୟାଚ୍ 2 ଘଣ୍ଟା ପରେ ଆରମ୍ଭ ହୋଇଥିଲା, କାହିଁକିନା ବର୍ଷା ବାଧାପ୍ରାପ୍ତ ମ୍ୟାଚ୍କୁ ଅତି କମରେ 9ଟା ନୁହେଁ 8:30ରୁ ଖେଳ ଆରମ୍ଭ ହୋଇଥିଲା। 8:30 ବି ନୁହେଁ 8:45ରୁ ଖେଳ ଆରମ୍ଭ ହୋଇଥିଲା। ତେଣୁ ଏହି ମ୍ୟାଚ୍ ଗୋଟିଏ ବି ଓଭର କମିନଥିଲା, କିନ୍ତୁ 10 ଓଭର ବେଳକୁ ଗୋଟିଏ ୱିକେଟ୍ ହରାଇଥିଲା ପଞ୍ଜାବ କିଙ୍ଗ୍ସ ଦଳ। ଏହାର ବ୍ୟତୀତ 122 ରନ୍ କରିଥିଲା। ପ୍ରିୟାଙ୍କ ସାରିଆ 70 ରନ୍ କରି ଆଉଟ୍ ହୋଇଥିଲେ ଏବଂ ପ୍ରଭସିମରନ୍ ସିଂ 50 ରନ୍ କରି ଅପରାଜିତ ରହିଥିଲେ। ଏହାପରେ ଜାମ୍ମୁ କାଶ୍ମୀରରେ ପାକିସ୍ତାନର ମିସାଇଲକୁ ଦେଖି ଡରରେ ବିସିସିଆଇ ଏମିତି ପଦକ୍ଷେପ ନେଇଛନ୍ତି ଏବଂ ଅଧାରେ ଖେଳ ବନ୍ଦ କରିଦେଲେ ବିସିସିଆଇ। ମୋତେ ଲାଗୁଛି ପାକିସ୍ତାନକୁ ଡରୁଛି କାହିଁକିନା ଭାରତ, ସେଥିପାଇଁ ଅଧାରେ ଖେଳ ବନ୍ଦ କରିଦେଲା। ଅଥଚ ଯାହା ବି ହେଉ ଗୋଟିଏ ପଏଣ୍ଟ ନେଇ ଘରକୁ ଗଲେ ଏବଂ 14 ପଏଣ୍ଟ ପାଇ ଦିଲ୍ଲୀ ପୁରା ବହୁତ ଖୁସି ଏବଂ 16 ପଏଣ୍ଟ ପାଇ ଆହୁରି ଖୁସି ପଞ୍ଜାବ କିଙ୍ଗ୍ସ। ତ ଫ୍ରେଣ୍ଡ, ଯଦି ଆମର ଭିଡ଼ିଓଟି ଭଲ ଲାଗିଥିବ ଭିଡ଼ିଓଟିକୁ